ହାଏ ଭାଇ, ଆପଣମାନେ କ'ଣ ଡିସାଇଡ଼୍ କଲେ? ଆପଣମାନେ ଏଇ ସେକେଣ୍ଡ ପାର୍ଟରେ ତ ନିହାତି କହିବା କଥା। ଆପଣମାନେ ପ୍ଲିଜ୍ କହିଦେବେ କମେଣ୍ଟର ଯେ ଆପଣମାନେ କେଉଁ ତେଲ ୟୁଜ୍ କରିବେ ଆପଣଙ୍କ ସେହତ ପାଇଁ, ମାନେ ଆପଣଙ୍କ ଦେହ ପାଇଁ, ଆପଣଙ୍କ ମେସିନ୍ ପାଇଁ କେଉଁ ତେଲ ୟୁଜ୍ କରିବେ, ଯେ ପୁରୁଣା ତେଲ ୟୁଜ୍ କରିବେ କି ନୂଆ ତେଲ ୟୁଜ୍ କରିବେ। ତ ସେଇଟା ପ୍ଲିଜ୍ କମେଣ୍ଟରେ ଜଣାଇଦେବେ। ମୁଁ ଯେଉଁ କହିବାକୁ ଚାହୁଁ, ଦେଖ, ଏଠି ଯେଉଁ ଆମ ମେସିନ୍ ମୁଁ ଢାଳୁଛି ୟୁଜ୍ ପୁରା ନୂଆ ତେଲ। ଦେଖ, କୋଉଳା ବାହାରୁଛି ଆମର ଏ ମେସିନ୍ର। ପୁରା ସାଙ୍ଗେ ସାଙ୍ଗେ ବାହାରିକି ମାନେ ମେସିନ୍ରେ ଚାଲି ହେଉଛି। ଏ ମେସିନ୍ ହେଡ଼୍ ଢାଳା ବେଳକୁ ମେସିନ୍ର ହେଡ଼୍ ଦେଇକି ଯାଇକି, ମେସିନ୍ର ଭିତର ପଟ ବଡି ଦେଇକି ଭିତରେ ଯାଇକି ପୁରା ତଳେ ଯାଇକି ରହୁଛି ପୁରା। ଏବେ ଆମର ସେ ଯେଉଁ ଏପଟେ ଦେଖନ୍ତୁ, ମୁଁ ଯେଉଁଠି ଅଛି ସେଇଟା ହେଉଛି ଆମର, ତାକୁ ଚେକ୍ କରାଯିବ ଯେ ମୋବିଲ୍ କେତେ ହେଇଛି, କେତେ ଦୂର ଯାଏଁ ଯାଇଛି, ତାକୁ ଜାଣିବା ପାଇଁ। ଆଉ ମୋବିଲ୍ ମୋଟା କି ପତଳା, ଏସବୁ ସେଟାରେ ବି ଜଣା ପଡ଼ିଯାଏ, ମାନେ ସେ ଲୁହାର ଆଉ ମୋବିଲ୍ ତା ଗାର ଚିହ୍ନ ଅଛି ତାକୁ ଜାଣିବା ପାଇଁ। ସେଥିପାଇଁ ଯଦି କି ସେତିକି ଯାଏ ନ ହେଲା, ତ ଆମେ ତାକୁ ଆହୁରି ଢାଳୁ ବହୁତ ସମୟ। ଆଉ ବହୁତ ଅବଶ୍ୟ ଚାଲିଯାଏ ସେଠି, ଖାଇଯାଏ ପୁରା। ଯଦି ସଫା କରିକି ପୁଣି ଢାଳିବ, ତୁମକୁ 3 ଲିଟର ପାଖାପାଖି ମୋବିଲ୍ ଚାଲିଯାଏ। ଆଉ ତୁମେମାନେ ଡିସାଇଡ଼୍ ନିହାତି କରିବ ଯେ କେଉଁ ତେଲ ଆପଣମାନେ ନେବେ, କେଉଁ ତେଲ ୟୁଜ୍ କରିବେ, କେଉଁ ତେଲ ୟୁଜ୍ କରିବେନି। ଏଇଟା ଆପଣମାନଙ୍କୁ ନିହାତି ଆଉ କମେଣ୍ଟରେ ନିହାତି ଜଣେଇବେ ଆପଣଙ୍କୁ କେଉଁ ତେଲ ଭଲ ଆପଣଙ୍କ ପାଇଁ। ଲାଇକ୍, କମେଣ୍ଟ, ସେୟାର ଜମାରୁ ଭୁଲିବେନି। ଆଉ ଦେଖିବା ତ ଆପଣମାନେ ଜମାରୁ ଭୁଲିବେନି। ଆପଣ ଏଇ ଦୁଇଟା କରିବେ ନିହାତି।